ନମସ୍କାର ରାଉରକେଲା ଏବଂ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ କୋଭିଡ଼୍ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଆପଣଙ୍କୁ ମାସ୍କ ସଠିକ୍ ରୂପେ ପିନ୍ଧିବା ବାରମ୍ବାର ହାତ ଧୋଇବା ସାମାଜିକ ଦୂରତା ବଜାୟ ରଖିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଭଳି କୋଭିଡ଼୍ ଯୁକ୍ତିଯୁକ୍ତ ଆଚରଣ ପାଳନ କରିବାକୁ ଅନୁରୋଧ ଆଜିର ମୁଖ୍ୟ ସମ୍ବାଦରେ সেল রউরকেলা ইস্পাত কারখানা প্রক্রতি সহ সমন্বয় রক্ষা পূর্বক ইস্পাত নির্মাণ এবং কর্পোরেট গভর্ণেন্স ব্যবস্থার দৃঢ়ীকরণ এবং হিতাধিকারী কোম্পানি ভাবমূর্তি যেকোন সংস্থার সফলতার চাবিকাঠি সিওআরএসি କୋଭିଡ୍ ନାଇଷ୍ଟିନ୍ ମହାମାରୀର ଭୟାବହ ପ୍ରଭାବ ସାରା ବିଶ୍ୱ ପରିବେଶର ମହତ୍ତ୍ୱକୁ ହୃଦୟଙ୍ଗମ କରିବା ଏବଂ ଏହାର ସୁରକ୍ଷା ତଥା ପୋଷଣର ଆବଶ୍ୟକତା ପ୍ରତି ପୁନଃ ସଚେତନ କରାଇଛି ପ୍ରକୃତିର ଅମୂଲ୍ୟ ସନ୍ତୁଳନକୁ ସଂରକ୍ଷଣ ରଖିବା ନିମନ୍ତେ ବିଶ୍ୱ ପରିବେଶ ଦିବସ ସମଗ୍ର ମାନବଜାତିକୁ ଚିନ୍ତନ କରିବା ପଦକ୍ଷେପ ନେବା ଏବଂ ରଣନୀତିକ ପ୍ରୟାସ ଗ୍ରହଣ ପାଇଁ ସ୍ମରଣ କରାଉଛି ପରିବେଶର ସୁରକ୍ଷା ତଥା ପୋଷଣ ତଥା ପ୍ରକୃତି ସହିତ ସହବନ୍ଧନରେ ଇସ୍ପାତ ଉତ୍ପାଦନ କରିବା ସେଲ୍ ରାଉରକେଲା ଇସ୍ପାତ କାରଖାନାର ମନ୍ତ୍ର ରହିଆସିଛି ପ୍ରଗତିଶୀଳ ପରିବେଶ ଅନୁକୂଳ ନୂତନ ବୈଷୟିକ ଜ୍ଞାନକୌଶଳ ଗ୍ରହଣ ଅବିରତ ପରିବେଶ ନିରୀକ୍ଷଣ ଏବଂ ପରିବେଶ ସଚେତନତାର ପ୍ରସାର ସର୍ବଦା ଇସ୍ପାତ କାରଖାନାର ତିନୋଟି ପ୍ରମୁଖ ଧ୍ୟାନକେନ୍ଦ୍ରିତ କ୍ଷେତ୍ର ରହିଆସିଛି ଷାଠିଏ ଦଶକର ପ୍ରାରମ୍ଭରେ ପରିବେଶ ଅନୁକୂଳ ତଥା ଶକ୍ତି ନିପୁଣ ଏଲ୍ ଡି ଜ୍ଞାନକୌଶଳ ପଦ୍ଧତି ଗ୍ରହଣ କରିଥିବା ପ୍ରଥମ ଭାରତୀୟ ଇସ୍ପାତ କାରଖାନା ରାଉରକେଲା ଇସ୍ପାତ କାରଖାନା ସବୁଜ ଇସ୍ପାତ ନିର୍ମାଣ ନିମନ୍ତେ ଉପଲବ୍ଧ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ଉପରେ ସର୍ବାଧିକ ଅଗ୍ରାଧିକ ପ୍ରଦାନ କରିଆସୁଛି ଇସ୍ପାତ କାରଖାନା ସଦ୍ୟତମ ଆଧୁନିକୀକରଣ ଏବଂ ସମ୍ପ୍ରସାରଣରେ ବ୍ୟୟ ସାପେକ୍ଷ ହେବା ସତ୍ତ୍ୱେ ଅନେକ ପରିବେଶ ଅନୁକୂଳ ପ୍ରଣାଳୀ ସ୍ଥାପନ କରିଛି ବାୟୁ ହେଉ କିମ୍ବା ଜଳ ଓ ସ୍ଥଳ ସମସ୍ତ ପ୍ରକାରର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ କୌଶଳ ଅନୁସରଣ କରାଯାଉଛି ବାୟୁ ପ୍ରଦୂଷଣ ରୋକିବା ପାଇଁ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ବ୍ୟାଗ୍ ହାଉସ୍ ମଲ୍ଟିସାଇକ୍ଲୋନ୍ ଧୂଳି ଦମନ ପ୍ରଣାଳୀ ଏବଂ ୱେଟ୍ ସ୍କ୍ରବର୍ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି ଗତ ଆର୍ଥିକ ବର୍ଷରେ ଆର୍ଏସ୍ପି ଫ୍ୟୁଗେଟିଭ୍ ଏମିସନ୍ ଏବଂ ଷ୍ଟାକ୍ ଏମିସନ୍ ସମ୍ବନ୍ଧୀୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରିବେଶ ପ୍ରବନ୍ଧନ ପ୍ରକଳ୍ପ ସମାପ୍ତ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିଛି ଏହି ତିନୋଟି ପ୍ରକଳ୍ପ ହେଉଛି ଷ୍ଟିଲ୍ ମେଲ୍ଟିଂ ସବ୍ ଦୁଇର ବେସିକ୍ ଅକ୍ସିଜେନ୍ ଫର୍ନେସ୍ ଏକ ଏବଂ ଦୁଇରେ ସେକେଣ୍ଡାରୀ ଏମିଶନ୍ କଣ୍ଟ୍ରୋଲ ସିଷ୍ଟମ୍ କଞ୍ଚାମାଲ ପ୍ରବନ୍ଧନ ବିଭାଗରେ ଡ୍ରାଇଫ୍ ସପ୍ରେସନ୍ ସିଷ୍ଟମ୍ ସ୍ଥାପନା ଏବଂ কোক ওভেন ব্যাটেি পাঁচ রুট নির প্লাঁট দুইর কিলন নম্বর দুই তিন ও চারে বাদূষণ নিয়ন্ত্রণ প্রণালী ব্যাগ হাউস স্থাপনা সিল্টরিং প্লান্ট এক রে শহে মিটর উচ্চ চিমিনি নির্মাণ তথা ইলেকট্রোস্টাটিক প্রেসিপিটেটর মরামতি ও নবীকরণ ଅମ୍ଳଜାନ ଲାସିଂ ବନ୍ଦ କରିବା ଏବଂ ସ୍କ୍ରାପ୍ କାଟିବା ପାଇଁ ଅକ୍ସିଏସିଟିଲିନ୍ ଗ୍ୟାସ୍ ବ୍ୟବହାର ଗତ ଏକ ବର୍ଷ ମଧ୍ୟରେ ଗୃହୀତ ହୋଇଥିବା ଅନ୍ୟ କେତେକ ପ୍ରମୁଖ କାର୍ଯ୍ୟ ରହିଥିଲା ଯାହା ପରିବେଶର ଉନ୍ନତି ସାଧନରେ ସହାୟକ ହୋଇଥିଲା ଜଳ ପ୍ରବନ୍ଧନ ବିଭାଗ ଦ୍ୱାରା ଉପଭୋକ୍ତା ବିଭାଗଗୁଡ଼ିକ ସହିତ ନିରନ୍ତର ପ୍ରୟାସ ମାଧ୍ୟମରେ ଆପେକ୍ଷିକ ଜଳ ବ୍ୟବହାର କ୍ରମାଗତ ଭାବେ ହ୍ରାସ ପାଇଛି কোভিড নাইটিন মহামারী যোগ উৎপাদন বহুমাত্রে প্রভাবিত হয়ে দুই হাজার কোটি একুশ আর্থিক বর্ষর প্রথম ত্রয়োমাস বাদ দে অবশিষ্ট তিন ত্রয়োমাস আপেক্ষিক জল উপযোগ অশোধিত ইস্পাত টন পিছা তিন দশমিক শূন্য ঘনমিটর লা যা সর্বকালীন কম লা আর্ খুব শীঘ্র এক জিরো ডিসচার্জ প্লাট হওয়া যাচ্ছে ইস্পাত কারখানা আগামী নূতন প্রকল্প পাই মধুর জল ব্যবহার নমুখ নিষ্পতি এ প্রথম পদক্ষেপ স্বরূপ আর্ এসি লগুন্ ইনলেটে এক হাউস নির্মাণ করেছে যা কি এর নূতন স্থাপিত অত্যাধুনিক বার্ষিক তিন নিউত টন ক্ষমতা সম্পন্ন হট স্ট্রিপ মিল দুই র উপযোগু বিশোধিত পম্প প ଏହା ବ୍ୟତୀତ ଆର୍ଏସ୍ପି ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ସବୁଜ ପ୍ରକଳ୍ପ ଯଥା ସହରାଞ୍ଚଳରେ ପାରମ୍ପରିକ ଆଲୋକ ବ୍ୟବସ୍ଥା ବଦଳରେ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ ସୋଲାର ୱାଟର୍ ହିଟିଂ ସିଷ୍ଟମ୍ ଏବଂ ଏଲ୍ଇଡି ଆଲୋକ ବ୍ୟବସ୍ଥା ଗ୍ରହଣ କରୁଛି ବ୍ଲାଷ୍ଟଫର୍ନେସ୍ ଗ୍ୟାସ୍ କୋକ୍ ଓଭେନ୍ ଗ୍ୟାସ୍ ଏବଂ ଏଲ୍ଡି ଗ୍ୟାସ୍ ଭଳି ବିକଳ୍ପ ଇନ୍ଧନ ବ୍ୟବହାରରେ ପ୍ଲାଣ୍ଟର ଉତ୍ସର୍ଗୀକୃତ ପ୍ରୟାସ ଏବଂ ଅକ୍ଷୟଶକ୍ତି ବ୍ୟବହାର ଏକ ସ୍ୱଚ୍ଛ ପରିବେଶ ସୃଷ୍ଟିରେ ସହାୟକ ହୋଇଛି ইস্পাত কারখানা দুই হাজার কোটি একুশ আর্থিক বর্ষে অশোধিত ইস্পাত টন প্রতি ছ দশমিক এক নিগা ক্যালরি সর্বকালীন শ্রেষ্ঠ আপেক্ষিক শক্তি ব্যবহার হাসল করেছে উল্লেখনীয় যে আপেক্ষিক শক্তি উপযোগ হচ্ছে এক প্রমুখ বৈষয়িক আর্থিক পরিমাপকতা যা পরিবেশ সংরক্ষণের প্রভাব সমেত সমগ্র ইস্পাত কারখানার কার্যদক্ষতা সূচিত করে জৈব বিবিধতার পাই রকেলা ইস্পাত কারখানা এক বৃহৎ কার্বন সিঙ্ক সৃষ্টি এবং গ্রিন হাউস গ্যাস নির্গমনক হ্রাস করা নিমন্তে বিভিন্ন পদক্ষেপ গ্রহণ করুছি ইস্পাত কারখানা দুই হাজার কোটি একুশ বর্ষ মধ্যে কারখানা পরিসরের প্রায় পচাশ হাজার বৃক্ষরোপণ করেছে এসে সমুদায় বৃক্ষরোপণ পচাশ লক্ষ অতিক্রম করেছি এবং রাউরকেলার সমুদায় সবুজ আবরণ বর্তমান তেত্রিশ দশমিক দুই দুই শতকড়া হয়েছে ରାଉରକେଲା ଇସ୍ପାତ ସହରର ସବୁଜିମା ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ଆର୍ଏସ୍ପିର ପୃଥିବୀ ପ୍ରତି ପ୍ରତିବଦ୍ଧତାର ଏକ ଜ୍ୱଳନ୍ତ ଉଦାହରଣ ଅଟେ ସେଲ୍ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ ଚୁକ୍ତିନାମା ସନ୍ଦର୍ଭରେ ବିଲ୍ ପଞ୍ଜିକରଣ ଏବଂ ପ୍ରକ୍ରିୟାକରଣ ସମ୍ବନ୍ଧୀୟ ବ୍ୟବସ୍ଥାଗତ ଉନ୍ନତି ପ୍ରକଳ୍ପ ମଡ଼୍ୟୁଲ୍ ଦୁଇହଜାର ଉଣେଇଶ ଏବଂ ଦୁଇହଜାର ଏକୋଇଶକୁ ଆର୍ଏସ୍ପିର ସିଓ ଶ୍ରୀ ଦୀପକ ଚଟରାଜ ଭର୍ଚୁଆଲ୍ ମୋଡ଼୍ରେ ଜୁନ୍ ତିନି ତାରିଖରେ ଶୁଭାରମ୍ଭ କରିଛନ୍ତି এই কার্যক্রমে হসপিটাল প্রশাসন বিভাগের নির্বাহী নির্দেশক শ্রী রাজবীর সিং কার্য বিভাগের নির্বাহী নির্দেশক শ্রী পঙ্কজ কুমার অপরেশন বিভাগের নির্বাহী নির্দেশক শ্রী এসআর সূর্যবংশী প্রকল্প বিভাগের নির্বাহী নির্দেশক শ্রী অরুণ কুমার প্রধান কার্মিক ও প্রশাসন বিভাগের নির্বাহী নির্দেশক শ্রী প্রমোদ কুমার শতপথী কারখানার বহু বরিষ্ঠ অধিকারী ও বিভাগ মুখ্য যোগদ ଉଲ୍ଲେଖଯୋଗ୍ୟ ଯେ ଭିଜିଲାନ୍ସ ବିଭାଗ ଦ୍ୱାରା ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା ଏବଂ ଉପଭୋକ୍ତା ବିଭାଗଗୁଡ଼ିକର ସହଭାଗିତାରେ ସିଆଣ୍ଡ ଆଇଟି ବିଭାଗର ବିକାଶ ଦଳ ସହିତ ଏହାର କାର୍ଯ୍ୟକାରୀ କରାଯାଇଛି ଏସ୍ଏପି ଆଧାରିତ ଏହି ସଫ୍ଟୱେୟାର ମଡ୍ୟୁଲ୍ଗୁଡ଼ିକ ସର୍ବନିମ୍ନ ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ବିକ୍ରେତାଙ୍କ ଦ୍ୱାରା ଦାଖଲ ହୋଇଥିବା ଚାଲୁ ଆକାଉଣ୍ଟ ବିଲ୍ ପ୍ରକ୍ରିୟାକରଣ କରିବା ଏହି ସଫ୍ଟୱେୟାର୍ ଆର୍ଏସ୍ପିରେ ଚୁକ୍ତିନାମା ପ୍ରବନ୍ଧନ ସହିତ ଜଡ଼ିତ ନିୟମ বা নিৰ্দেশাৱলী বা প্ৰণালী বা প্ৰতীৰূপৰ সমস্ত ব্যৱস্থা গুড়িকৰ যত্ন নেওচি বিক্ৰেতা দ্বাৰা দাখল হৈ থকা চালু আকাউণ্ট বিল কণ্ট্ৰাক এগিকুটিভ বিভাগৰ পঞ্জিকৰণ আৰম্ভ কৰি অৰ্থ বিভাগৰ পৈঠ পৰ্যন্ত সমস্ত প্ৰক্ৰিয়া ট্ৰাক কৰিব ଏହି ମଡ୍ୟୁଲ୍ଗୁଡ଼ିକର ସଫଳ ବିକାଶରେ ଭୂମିକା ଗ୍ରହଣ କରିଥିବା ଦଳକୁ ଅଭିନନ୍ଦନ ଜଣାଇ ଶ୍ରୀ ଚଟରାଜ କହିଥିଲେ ଯେ କାରଖାନାର ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ କାରବାରକୁ ଡିଜିଟାଇଜେସନ୍ କରିବାକୁ ହେବ ଯାହାଦ୍ୱାରା ସମସ୍ତ କାର୍ଯ୍ୟଧାରାକୁ ପ୍ରକ୍ରିୟାକରଣ ପରିମାପ ଏବଂ ପରିଚାଳନା କରାଯାଇପାରିବ ଏହା ନା କେବଳ ଆମର କର୍ପୋରେଟ୍ ଶାସନରେ ଉନ୍ନତି ଆଣିବ ବରଂ ଏଥିସହିତ ସିଷ୍ଟମ୍କୁ ମଧ୍ୟ ଅଧିକ ମଜବୁତ କରିବା ଏତଦ୍ ବ୍ୟତୀତ ସିଷ୍ଟମ୍ ଏବଂ ପ୍ରକ୍ରିୟାଗୁଡ଼ିକରେ ଅଧିକ ପାରଦର୍ଶିତା ଆମ ଉପରେ ଆମର ହିତାଧିକାରୀଙ୍କ ବିଶ୍ୱାସରେ ବୃଦ୍ଧି ଆଣିବ ଯାହା ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତାମୂଳକ ବ୍ୟବସାୟିକ ବାତାବରଣରେ ତିଷ୍ଠି ରହିବା ଏବଂ ସମୃଦ୍ଧି ହାସଲ ପାଇଁ ବହୁଳ ରୂପେ ସହାୟକ ହେବ ଉଲ୍ଲେଖଯୋଗ୍ୟ ଯେ ଆର୍ଏସ୍ପିର ସତର୍କତା ବିଭାଗର ଜିଏମ୍ ଓ ଏସ୍ସି ଭିଓ ଶ୍ରୀ ମାନସ କୁମାର ଗୁପ୍ତା ଏଆଇ ଏବଂ আইটি বিভাগের মুখ্য মহাপ্রবন্ধক শ্রীমতী আতোশী প্রামাণিক সতর্কতা বিভাগের মহাপ্রবন্ধক শ্রী ভিকে যাদব এবং সর্ভিসেস মহা মহাপ্রবন্ধক শ্রী পি প্রসাদ মার্গদর্শন এই মড্যুলগুড় বিকশিত করা প্রার্ভিক রূপে ফোর্টি প্রমুখ বিভাগ যথা ব্লাষ্ট ফর্ণেস কোক ওভেন নূতন প্লেট মিল এবং হট স্ট্রিপ মিল এক এবং দুইরে কার্যকারী হয়ে নূতন মড্যুলগুড়ি পরে পরে অন্য বিভাগগুড়ি সম্প্রসারিত করা উন্নততর পারদর্শিতা কম ব্যক্তিগত হস্তক্ষেপ প্রক্রিয়াকরণ গতিরে বৃদ্ধি এবং প্রক্রিয়াকরণের বিভিন্ন পর্য়ে বিল ট্রাক করিবার ক্ষমতা বহন করুত দৃষ্টি এই নূতন মড্যুলগুড় উভয় আর্ এসপি এবং কন্ট্রাটর লাভদায়ক সাব্যস্ত হব উদ্ঘাটনী কার্যক্রমের শ্রী মানোস কুমার গুপ্ত স্বাগত অভিভাষণ প্রদান করে এবং মড্যুলগুড় বিষয়ে বর্ণনা করে শ্রী ভিকে যাদব এবং শ্রী আন্ড আইটি বিভাগের বরিষ্ঠ প্রবন্ধক শ্রী ডি সি যাধব মড্যুলগুড় কার্যধারা উপরে আধারিত এক উপস্থাপনা প্রস্তুত করে সতর্কতা বিভাগের এজিএম শ্রী জেপি শুক্লা কার্যক্রম সংযোজনা সংবাদ নমস্কার